ଗ୍ରୀଷ୍ମ ଆରମ୍ଭରୁ ପାନୀୟ ଜଳ ସମସ୍ୟା ବଲାଙ୍ଗୀର କଣ୍ଟାବାଞ୍ଚିରେ ଉତ୍କଟ ହେବାରେ ଲାଗିଛି ଜଳ ସମସ୍ୟା। ଜଳକଷ୍ଟ ଜନିତ ସମସ୍ୟାର ସମାଧାନ ପାଇଁ ବଙ୍ଗମୁଣ୍ଡା ବ୍ଲକ ସଦରର 7 ଏବଂ 8 ନମ୍ବର ୱାର୍ଡର ଲୋକେ ବିଡିଓଙ୍କ ଠାରେ ଦ୍ୱାରସ୍ଥ ହୋଇଥିଲେ। ବଙ୍ଗମୁଣ୍ଡାର ଏହି ଦୁଇ ୱାର୍ଡରେ 2000ରୁ ଅଧିକ ଲୋକେ ବସବାସ କରୁଥିବା ବେଳେ ପାନୀୟ ଜଳର କୌଣସି ବ୍ୟବସ୍ଥା କରାଯାଇ ନଥିବା ଅଭିଯୋଗ କରିଛନ୍ତି। ଏହି ଦୁଇ ୱାର୍ଡକୁ ଜଳ ଯୋଗାଣର ସ୍ଥାୟୀ ବ୍ୟବସ୍ଥା କରାଯିବା ପାଇଁ ଦାବି କରିବା ସହ ବର୍ତ୍ତମାନର ଅଭାବକୁ ଦୂରେଇବା ପାଇଁ ଟ୍ୟାଙ୍କର ମାଧ୍ୟମରେ ଜଳ ଯୋଗାଣ ପାଇଁ ନିବେଦନ କରିଥିଲେ।